ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ଯେ ଶବ୍ଦ କ'ଣ ଏବଂ ଏହାର ଅର୍ଥ କହିଲେ କ'ଣ ବୁଝିବା। ପ୍ରଥମେ ଆମେ ଦେଖିବା ଗୋଟେ ଶବ୍ଦ ହେଲା ଗୋଟେ ସଂକେତ। ସଂକେତ ମାନେ ସିଏ ସଂକେତ ମାନେ ସୂଚକ। ଶବ୍ଦଟା ଗୋଟେ ବସ୍ତୁକୁ ବୁଝାଏ, ସୂଚାଏ। ତେଣୁ ଶବ୍ଦ ଗୋଟେ ସଂକେତ ହେଲା। ଶବ୍ଦ ଯେଉଁ ଭାବକୁ ସଂକେତିତ କରେ ସେହି ଭାବଟା ହିଁ ଶବ୍ଦର ଅର୍ଥ ରୂପରେ ଅଭିଧାନରେ ଲିପିବଦ୍ଧ ହୋଇଥାଏ। ସେଇଟା କୁହନ୍ତି ଶବ୍ଦର ଅଭିଧାନ ଶକ୍ତି। ବୁଝୁଛି। ତେବେ ଶବ୍ଦ ଉଚ୍ଚାରଣ କରିବା ମାତ୍ରକେ ଯେଉଁ ଅର୍ଥଟା ଜଣାପଡ଼େ ସେଇଟା ତାକୁ କହନ୍ତି ବାଚ୍ୟାର୍ଥ। ସେମାନେ ବ୍ୟାକରଣରେ ବିଶାରଦ ସେମାନେ ଜାଣିଛନ୍ତି ଯେ ଶବ୍ଦର ତିନିଟା ଅର୍ଥ ଅଛି: ବାଚ୍ୟାର୍ଥ, ଲକ୍ଷ୍ୟାର୍ଥ, ଆଉ ଗୋଟେ ହେଲା ବ୍ୟଙ୍ଗାର୍ଥ। ଆମେ ବାଚ୍ୟାର୍ଥ କଥା ଦେଖୁଛେ, ମୂଳ ପ୍ରାଥମିକ କଥା ଉପରେ ଆଲୋଚନା କରୁଛେ ବାଚ୍ୟାର୍ଥ ଉପରକୁ। ସେଇଟାକୁ ବ୍ୟାକରଣରେ କହନ୍ତି ପ୍ରୀତିପଦିକାର୍ଥ। ଗୋଟେ ଛୋଟ ପିଲା କେମିତି ଶବ୍ଦର ଅର୍ଥ ବୁଝୁଛୁ ଆମେ ଟିକେ ଦେଖିବା। ଯେ ବାପା କହିଲେ ଠେକି ଆଣି ଗାଈ ଧୁଅ। ବାପା କ'ଣ କହିଲେ ନା ଠେକି ଆଣି ଗାଈ ଧୁଅ। ପୁଅକୁ କହିଲେ, ପୁଅ ସେଇ ଅନୁସାରେ କଲା। ଏଇ ଘଟଣାଟାକୁ ନାତି ଦେଖୁଥିଲା ହେଲା। ପୁଅ ଯେଉଁ ସେଇ ଅନୁସାରେ ଆଣିକି କାମଟା କଲା, ଠେକିକି ଆଣିଲା, ଆଣିକି ଗାଈଟାକୁ ଧୋଇଲା। ଏ ନାତି ଏ ଘଟଣାଟାକୁ ଦେଖି ବୁଝିଲା ଯେ ଠେକି ଶବ୍ଦର ଅର୍ଥ ମାଟି ତିଆରି ପାତ୍ର ଏବଂ ଦୁହିଁବାର ଅର୍ଥ ଗାଈର ଚେରକୁ ଚୁପୁଡ଼ି ଦୁଧ ବାହାର କରିବା ହେଲା। ତେଣୁ ଇଏ ହେଉଛି ଗୋଟେ ସାଙ୍କେତିକ ଜ୍ଞାନ। ନାତି ମନରେ ଏସବୁ ଜନ୍ମ ହୋଇଗଲା, ଦ୍ରବୀଭୂତ ହୋଇଗଲା। ତା ମନ ଭିତରେ ଏଇ ସାଙ୍କେତିକ ଜ୍ଞାନ ରହିଗଲା। ଏହି ପ୍ରକାରର ଗୋଟେ ମଣିଷ ଛୁଆ ଶବ୍ଦର ଅର୍ଥ ଆଗ ବୁଝୁଛି, ସେ ଜାଣୁଛି। ଶବ୍ଦକୁ ଆମେ ଯେଉଁ ଅର୍ଥରେ ଗ୍ରହଣ କରୁ, ବଡ଼ କଥା, ଶବ୍ଦକୁ ଆମେ ଯେଉଁ ଅର୍ଥରେ ଗ୍ରହଣ କରୁ ତାହା ସମ୍ପୂର୍ଣ୍ଣ ରୂପେ ଆମ ପୂର୍ବପୁରୁଷମାନଙ୍କର ନିର୍ଦ୍ଦିଷ୍ଟ ସଂକେତ ଭିନ୍ନ ଅନ୍ୟ କିଛି ନୁହେଁ। ଯଦି ଆମ ପୂର୍ବପୁରୁଷ ଘୋଡ଼ାକୁ ଗାଈ, ପଟକୁ ଘାଟ, ଚନ୍ଦ୍ରକୁ ଆକାଶ ଏମିତି କହୁଥାନ୍ତେ, ତାହେଲେ ଆମେ ଆଜି ସେଇଭଳିଆ କହୁଥାନ୍ତେ। ତେଣୁ ଏଥିରୁ ବୁଝୁଛେ ଯେ ଶବ୍ଦର ନିର୍ଦ୍ଦିଷ୍ଟ କୌଣସି ଅର୍ଥ ନାହିଁ। ଯେ ଶବ୍ଦଟା ସୃଷ୍ଟି ହେଇଛି, ଏହାର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ ହେବ ନା ହେଲା। ଇଏ ଗୋଟେ ଇନବର୍ଣ୍ଣ କ୍ୱାଲିଟି ନୁହେଁ ଗୋଟେ ଶବ୍ଦର। ଶବ୍ଦ ଯେତେ ତିଆରି ହେଇଛି ତାର ଗୋଟେ ତା ଭିତରେ ନାହିଁ, ଆମେ ସେଟା ତିଆରି କରୁଛେ। ଦେଶ କାଳ ପାତ୍ର ଅନୁଯାୟୀ ତାହା ବିଭିନ୍ନ ବସ୍ତୁର ସଂକେତ ଗ୍ରହଣ କରିଥାଏ। ଦେଶ କାଳ ପାତ୍ର ଅନୁଯାୟୀ, ଦେଶ ମାନେ ସ୍ଥାନ, ଦେଶ ଶବ୍ଦର ଅର୍ଥ ସ୍ଥାନ। ସ୍ଥାନ ଅନୁଯାୟୀ ଗୋଟେ ବିଭିନ୍ନ ବସ୍ତୁକୁ ସଂକେତ ଗ୍ରହଣ କରେ। କାଳ ମାନେ ସମୟ ବଦଳିଲା ମାନେ ଗୋଟେ ଶବ୍ଦ ବିଭିନ୍ନ ଅର୍ଥ ପ୍ରକାଶ କରିବ। ପାତ୍ର ମାନେ ବ୍ୟକ୍ତି, ଯେଟା ଆମେ କହୁଛେ ନା ଶଳା ଶବ୍ଦ ହେଲା। ଶଳା ଶବ୍ଦ କେମିତି ନା ଆମେ କହୁଛେ ନିଜ ସ୍ତ୍ରୀର ଭାଇକୁ ଆମେ ଶଳା କହୁଛେ, ପୁଣି ସାଙ୍ଗମାନଙ୍କୁ ଖୁସିରେ ଶଳା କହୁଛେ, କାହାକୁ ରାଗିକି ଆମେ ଶଳା କହୁଛେ। ତେଣୁ ଏମିତି ଦେଖନ୍ତୁ, ପାତ୍ର ବଦଳିଲା ବେଳକୁ ଅର୍ଥ ବଦଳି ଯାଉଛି। ଦେଶ ବଦଳିଗଲେ ବି ଅର୍ଥ ବଦଳିଯିବ। ଛେନା ଛେନା କ'ଣ ଆମେ ଏପଟେ କ'ଣ କହୁଛେ, ଛେନା କ୍ଷୀରରୁ ସେଟା ତିଆରି ହୁଏ ଛେନା। କିନ୍ତୁ ସମ୍ବଲପୁର ପଟରେ ତାଙ୍କର ଛେନା କହିଲେ ଅଲଗା ଅର୍ଥ ବୁଝିବ। କ'ଣ ଯେ ଯେଉଁଟାକି ଆମେ କ'ଣ ଗୋବର ଘଷି ସେଇଟାକୁ ଛେନା ସେମାନେ କୁହନ୍ତି। କିନ୍ତୁ କ'ଣ ଦେଶଟା ବଦଳିଗଲା, ସ୍ଥାନ ବଦଳିଗଲା ହେଲା। କିନ୍ତୁ ଦେଶ କାଳ ପାତ୍ର ଅନୁସାରେ, ବଡ଼ ଇମ୍ପୋର୍ଟାଣ୍ଟ କଥା, ଦେଶ କାଳ ପାତ୍ର ଅନୁସାରେ ତାହା ବିଭିନ୍ନ ବସ୍ତୁର ସଂକେତ ଗ୍ରହଣ କରିଥାଏ, ବୁଝିଲା। ତେଣୁ ଶବ୍ଦ ତାପରେ ରହିଲା ଆଉ ଅର୍ଥ। ତେବେ ଆଉ ଗୋଟେ କଥା ଦେଖିବା, କ'ଣ ଦେଖିବା ନା ଏଇ ଯେଉଁ କଥିତ ଶବ୍ଦ, ଭାଷାଟା ମୁଖ୍ୟତଃ କ'ଣ ଶବ୍ଦ ଦ୍ୱାରା ଗଠିତ। ଏଇ କଥିତ ଶବ୍ଦର ଅର୍ଥ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଯାଦୃଚ୍ଛିକ ମାନେ ମନ ଇଚ୍ଛା ଗୋଟେ ତିଆରି କରାଯାଇଛି। ଯେମିତି ଆମର ଇଚ୍ଛା ହେଲା ସେଇଭଳିଆ ଗୋଟେ ଶବ୍ଦର ଅର୍ଥଟା ଆମେ ନେଇଛୁ। କୁକୁର, ଛେଳି, ମେଣ୍ଢା। କିନ୍ତୁ ସେ ଶବ୍ଦର ଅର୍ଥ ଗୁଡ଼ିକ କେବଳ ପରମ୍ପରା ଦ୍ୱାରା ସୁରକ୍ଷିତ। କାହା ଦ୍ୱାରା ସୁରକ୍ଷିତ? କେବଳ ପରମ୍ପରା କ୍ରମରେ ଏହି ଶବ୍ଦର ଅର୍ଥ ଗୁଡ଼ିକ ମାନେ କ'ଣ ସୁରକ୍ଷିତ। ଶବ୍ଦ ଗୁଡ଼ିକ ଅଣ ଉଦ୍ଦେଶ୍ୟ ପ୍ରଣୋଦିତ ସଂକେତାବଳୀ। ଯେଉଁ ଶବ୍ଦଟା ଗୋଟେ ତିଆରି ହେଇଛି ସେମିତି ତାର ଉଦ୍ଦେଶ୍ୟ ନାହିଁ। ହଁ, ଆମେ ବ୍ୟବହାର କରୁଛେ, କିନ୍ତୁ କୁକୁରଟା କାହିଁକି ଆମେ କୁକୁର କହିଲେ ତାର ଉଦ୍ଦେଶ୍ୟ କ'ଣ? କୁକୁର ଶବ୍ଦଟା କାହିଁକି ସେଠି ମାନେ କ'ଣ ପ୍ରୟୋଗ କଲେ ନା, ସେମିତି କିଛି ନାହିଁ। ଶବ୍ଦ ଏବଂ ଏହାର ଉଦ୍ଦେଶ୍ୟ ମଧ୍ୟରେ କୌଣସି ସହଜାତ ଯୋଗସୂତ୍ର ନାହିଁ। ଯେମିତି ପୂର୍ବରୁ କୁହାଯାଇଥିବ ତାର ଯୋଗସୂତ୍ର କୌଣସି ନାହିଁ। ଶବ୍ଦ ଏହାର ଉଦ୍ଦେଶ୍ୟ ମଧ୍ୟରେ କୌଣସି ସହଜାତ ଯୋଗସୂତ୍ର ନାହିଁ। କୁଟୀର ଶବ୍ଦର ଅର୍ଥ ଆଦୌ ତା ନିଜ ଆୟତ୍ତ ଭିତରେ ନାହିଁ। କୁଟୀର ତାର ନିଜର କିଛି ଅର୍ଥ ଅଛି କି? ନିଜର ଅର୍ଥଟା ତା ନିଜ କଣ୍ଟ୍ରୋଲ ଭିତରେ ନାହିଁ। ତାହେଲେ କାହା କଣ୍ଟ୍ରୋଲରେ ଅଛି? ନା ଆମେ ମଣିଷର କଣ୍ଟ୍ରୋଲ ଭିତରେ ରହିଛି। ପରମ୍ପରା ତାକୁ ଦେଇଛି। କିନ୍ତୁ ଭାଷା ତତ୍ତ୍ୱ ସଂକେତ ଗୁଡ଼ିକ ଯାଦୃଚ୍ଛିକ ଅଟେ
ଭାଷା ହେଉଛି ସାଙ୍କେତିକ ବ୍ୟବସ୍ଥାର ସମ୍ପର୍କ ଆଧାରରେ ହୃଦୟଙ୍ଗମ କରି ହେବ, ବୁଝୁଛି ହେଲା। ତେଣୁ ଭାଷା ହେଉଛି ଏକ ମୌଳିକ ପଥ ଯାହାଦ୍ୱାରା ଆମେ ଆମର ବିଶ୍ୱାସକୁ ଗୋଟିଏ ପୁରୁଷ ଠାରୁ ଅନ୍ୟ ପୁରୁଷ ପର୍ଯ୍ୟନ୍ତ ଅବଗତ କରାଉ। ଭାଷା ମାଧ୍ୟମରେ ହିଁ ଆମେ ପୃଥିବୀକୁ କଳ୍ପନା କରୁ, ହେଲା। ଆଉ ଗୋଟେ ମୁଖ୍ୟ କଥା ହେଉଛି ଯେ କ'ଣ, ଗୋଟେ ଚିତ୍ରରେ ଗୋଟେ ଗଛଟିଏ ଅଙ୍କା ହେଇଛି, ଆମେ ସେଠି କ'ଣ ବୁଝିବା, ଗୋଟେ ବାସ୍ତବ ଗଛ କ'ଣ ଚିତ୍ରଟା ଆମେ କ'ଣ ଜାଣିପାରିବା, ସାଦୃଶ୍ୟ ଅନୁଭବ କରିପାରିବା, ଚିତ୍ରଟା ଦେଖି ଅନୁମାନ କରିପାରିବା ବାସ୍ତବ ଗଛ ଏମିତି। କିନ୍ତୁ ଗଛ ବୋଲି ଉଚ୍ଚାରିତ ଶବ୍ଦରେ ବାସ୍ତବ ଗଛର ସାଦୃଶ୍ୟ ନଥାଏ। ଗଛ ଶବ୍ଦଟା ଉଚ୍ଚାରଣ କରୁଛେ, ବାସ୍ତବ ଗଛ ପ୍ରକୃତରେ ଯେଟା ଗଛ ତା ସହିତ ଏହାର କିଛି ତାଳମେଳ ରହିଛି କି, ସିମିଲାରିଟି ଅଛି କି ନାହିଁ, କିଛି ନାହିଁ। ତାହେଲେ ଆମେ ଯାଦୃଚ୍ଛିକ ଗୋଟେ ମନ ଇଚ୍ଛା ଆମେ ତିଆରି କରୁଛୁ, ଏହା କେବଳ ଏକ ସଂକେତ ବା ସୂଚକ ରୂପେ ଉଚ୍ଚାରିତ ହୁଏ। ତେଣୁ ଓଡ଼ିଆ ଭାଷାରେ ଗଛ ଶବ୍ଦକୁ ଆମେ ପୃଥିବୀରେ ଥିବା ପତ୍ର ପୁଷ୍ପମୟ ଭୌତିକ ବସ୍ତୁର ସୂଚକ ରୂପେ ମାନି ନେଇଛୁ ବୋଲି ଗଛ ଶବ୍ଦ ସେହି ଅର୍ଥ ପ୍ରକାଶ କରୁଛି, ବୁଝୁଛି। ତେଣୁ ଆମେ ସେଇ ଜାଗାରେ ଯଦି ଆମେ ଗଛ ଶବ୍ଦ ବ୍ୟବହାର କରୁଛେ, ସେଇ ଜାଗାରେ ଯଦି ଅନ୍ୟ କିଛି ଶବ୍ଦ କରୁଥାନ୍ତେ କ'ଣ, ତେବେ ସେଇ ଅନ୍ୟ ଶବ୍ଦକୁ ମଧ୍ୟ ଆଜି ବ୍ୟବହାର କରିଥାନ୍ତେ। ତେଣୁ ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ପରମ୍ପରାର କଥା, ହେଲା। ତେଣୁ ଆମେ ଆଜି ଜାଣିଲେ ଯେ ଶବ୍ଦର ନିଜସ୍ୱ ଅର୍ଥ ନାହିଁ, ଶବ୍ଦ ଏବଂ ଅର୍ଥ ଗୋଟେ ପରମ୍ପରା କ୍ରମରେ ଆସିଛି। ଆଶା କରୁଛି ଏଇଟା ଆପଣମାନଙ୍କୁ ଛୁଇଁଥିବ। ଆଉ ସମୟରେ ଅନ୍ୟ କିଛି ଦେଖିବା।